ମ୍ୟାଡାମ ଆପଣ ଅପେକ୍ଷା କରିବେ। ଆପଣ ଜଣେ ମହିଳା, ଜଣେ ଗୋଟିଏ ଦଳର ସହଯୋଗୀଙ୍କ ପତ୍ନୀଙ୍କୁ ବ୍ଲାକମେଲର ସାଂଘାତିକ ଅଭିଯୋଗ ଚାଲିଛି ରାଜ୍ୟ ସରକାରରେ। ଏଠି ପଣ୍ଡିତ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ, ବୁଝିପାରିଲେ? ଏମାନେ ଚୋରି କରିବେ, ମଣିଷ ମାରିବେ, ତାଙ୍କୁ ଚାରି ଖୁନ୍ ମାର। ଆପଣ ଦେଖନ୍ତୁ, ଆଉ ଯଦି ଗୋଟେ ସାଧାରଣ ଲୋକ, ଏଇ ଯୋଉ ଭାଇମାନେ ବସିଛନ୍ତି କି ଭଉଣୀ ମାନେ, ଇଏ ଯଦି କାଲି ଗୋଟେ କାହାକୁ କଣ ଧମକେଇ ଦେଇଥାନ୍ତେ ଫୋନରେ, ତାଙ୍କୁ ପୋଲିସ ପ୍ରଶାସନ ଛାଡିଥାନ୍ତା କି? ଏପର୍ଯ୍ୟନ୍ତ 24 ଘଣ୍ଟା ନପୁଣୁ ତାଙ୍କୁ ନେଇକି ହାଜତର ଲୋକ କହିବେ। ଆଜ୍ଞା ଭାଇ କଣ କହିବେ? ତାଙ୍କ ମନ୍ତ୍ରୀ ତ ଗାଲୁଆ, ଆପଣ ଜାଣିଥିବେ। ଏଭଳି ଗୋଟେ ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀର ଦାୟିତ୍ୱ ଦିଆହେଲା। ମୁଁ ମନ୍ତ୍ରୀଙ୍କୁ କହୁଛି, ଆପଣ କାହିଁ ରିଆକ୍ଟ କରୁଛନ୍ତି? ମୁଁ ମନ୍ତ୍ରୀଙ୍କୁ କହୁଛି, ଏଠି ନିମାପଡ଼ାବାସୀ ଅଛନ୍ତି, ଆପଣ ମାନେ ତଦନ୍ତରେ ଖୁସି? ତଦନ୍ତ ଠିକ ବାଟରେ ଯାଉଛି? ତଦନ୍ତ ଠିକ ବାଟରେ ଯାଉଛି? ତଦନ୍ତ ଠିକ ବାଟରେ ଯାଇଛି? ଏଇଠି ଏଇଠି ଆଜ୍ଞା ଆଜ୍ଞା ବ୍ରଜେନ୍ଦ୍ର ବାବୁ, ଏଇଠି ଏଇଠି ଦେଖନ୍ତୁ, ଏଇଠି ଲୋକଙ୍କ ରିଆକ୍ସନ, ଏମାନେ ତ ଦଳର ନୁହଁ, ଲୋକଙ୍କ ରିଆକ୍ସନ। ତଦନ୍ତ ଠିକ ବାଟେ ଯାଉ, ଲୋକ ଶକ୍ତି ପ୍ରଦର୍ଶନ ବିଗତ ଦିନ, ଆପଣ ଆପଣ ବ୍ରଜେନ୍ଦ୍ର ବାବୁ, ବ୍ରଜେନ୍ଦ୍ର ବାବୁ ଶକ୍ତି ପ୍ରଦର୍ଶନ କରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଣେ ଆପଣଙ୍କ ଦଳର ଜଣେ ସହଯୋଗୀଙ୍କର ମୃତ୍ୟୁ ହଉଛି, ତାଙ୍କ ଶବ ଉପରେ ଆପଣ ଶକ୍ତି ପ୍ରଦର୍ଶନ କରୁଛନ୍ତି? ଆଜ୍ଞା ଶକ୍ତି ପ୍ରଦର୍ଶନ କାହା ଉପରେ? ନିଜ ଦଳର ସହଯୋଗୀଙ୍କ, ନିଜ ଦଳର ସହଯୋଗୀଙ୍କ ଶବ ଉପରେ ଆପଣ ଶକ୍ତି ପ୍ରଦର୍ଶନ କରିଛନ୍ତି? କାହାକୁ ଡାକିଛନ୍ତି? ରାଣେନ୍ଦ୍ର ପ୍ରତାପ ସାଇ, ଅରୁଣ ସାହୁ, ସେମାନେ ଦୁଇ ଜଣ ଯାକ ବଦନାମ ମନ୍ତ୍ରୀ, ବଦନାମ ମନ୍ତ୍ରୀ ଥିଲେ ଅରୁଣ ସାହୁ। ଆପଣମାନେ ଆପଣମାନେ ସମର୍ଥନ କୁହନ୍ତୁ, ଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଛି, ଆପଣ ଜାଣି ରଖନ୍ତୁ, ଏଠି ନିମାପଡ଼ାବାସୀ ଉପସ୍ଥିତ ଅଛନ୍ତି। ଏଇ ବିଧାୟକ, ଆଜିର ଯିଏ ବିଧାୟକ, ଯିଏ ଗଣଶିକ୍ଷା ମନ୍ତ୍ରୀ, 2007 ମସିହାରେ ଯେ ଏକ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଚାରିଚକର ଏକ ଘଟଣାରେ ଜଣେ ସାଙ୍ଗର ଧର୍ମପତ୍ନୀ ସହିତ ଅସଦାଚରଣ କେସ୍ରେ ଆଜିର ମନ୍ତ୍ରୀ ମଧ୍ୟ ଅଭିଯୁକ୍ତ ହେଇକି ମାନ୍ୟବର ହାଇକୋର୍ଟ ଦ୍ୱାରା ବେଲ୍ରେ ଅଛନ୍ତି, ସେ କେସ୍ ମଧ୍ୟ ଆଜି ହାଇକୋର୍ଟରେ ପେଣ୍ଡିଂ କରିଥିଲା। ଭାଇ କହିଲେ ଶକ୍ତି ପ୍ରଦର୍ଶନ କଲୁ, ମାନେ ଜଣଙ୍କ ଶବ ଉପରେ ଶକ୍ତି ପ୍ରଦର୍ଶନ କଲୁ ତାଙ୍କ ଦଳ? ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ହଉଛି ଚିରାଚରିତ ସ୍ୱଭାବ, ହେଲେ ତ ଜଣାପଡ଼ିବ, ତଦନ୍ତ ହେଲେ ତ ଜଣାପଡ଼ିବ। ଆଜ୍ଞା ଆଜ୍ଞା, ତଦନ୍ତ ହେଲେ ତଦନ୍ତ ହେଲେ ତ ଜଣାପଡ଼ିବ। ଆଜ୍ଞା ନିରପେକ୍ଷ ତଦନ୍ତ ହେଲେ ତ ଜଣାପଡ଼ିବ। ଆଜ୍ଞା କହିଲେ ଯେ ନବୀନ ପଟ୍ଟନାୟକ ସରକାର ନ୍ୟାୟ ମିଳୁଛି, କାହାକୁ ନ୍ୟାୟ ଦେଇଛନ୍ତି ଆପଣ ମାନେ? ଆପଣ କୁହନ୍ତୁ, ବିଜେଡି ସରକାର ଦୀର୍ଘ 22 ବର୍ଷରେ ଆପଣ କେତେଜଣଙ୍କୁ ନ୍ୟାୟ ଦେଇଛନ୍ତି? ଆଜି ବି ଲୋକମାନେ ରାସ୍ତାରେ ପଡୁଛନ୍ତି, ଆଜି ବି ସଚିବାଳୟ ଆଗରେ କିନ୍ତୁ ବିଜେଡି ସରକାର ଗୋଟେ ଜିନିଷ ଘଟିଛି ଆଜ୍ଞା, ତାଙ୍କର ନେତା ମନ୍ତ୍ରୀ ଘଣ୍ଟ ଘୋଡ଼ାଇଛନ୍ତି। ଆଜ୍ଞା ଦୀପେନ୍ଦ୍ର ମିଶ୍ର ଘଣ୍ଟ ଘୋଡ଼ାଇଛନ୍ତି, କି ରାଜନୀତି ଚିତ୍ରଣ କରାଯାଉଛି ଆଜ୍ଞା? ଆପଣଙ୍କ ନେତା ଆଜ୍ଞା ନିଜେ ବଦନାମ ହେଉଛନ୍ତି। ସେ ଅଡିଓଟା କିଏ କହିଥିଲା? ସେ ଅଡିଓଟା କଣ ବିରୋଧୀ କହିଥିଲା ନା ଗଣମାଧ୍ୟମ କହିଥିଲା? ମନ୍ତ୍ରୀ କହିଲେ ଗଣମାଧ୍ୟମରେ ଏ ଅଡିଓ, ଅଡିଓଟା କାର ଧର୍ମେନ୍ଦ୍ର ସାର ନୁହଁ, ମନ୍ତ୍ରୀ କହୁଛନ୍ତି, କେମିତି ହବ ଏ ଅଡିଓ ଧର୍ମେନ୍ଦ୍ର ସାର ନୁହଁ। ଓକେ ଓକେ।